ଏଇଟା ବୋଧେ ମୋର ଆଜି ଶେଷ ସାଇରି। ବୋଧେ ଏହାପରେ ତୁମ ଭଏସ୍ କେଉଁଠି ପାଇବନି, ନା ୟୁଟ୍ୟୁବରେ ସାଇରି ଷ୍ଟାଟସ୍, ନା ହ୍ୱାଟ୍ସଆପ୍ରେ ଷ୍ଟାଟସ୍। ହଁ, ମୋର ଭୁଲ ଥିଲା, ଗୋଟେ ଭୁଲ। ତୋତେ ମୁଁ ବହୁତ ବିଶ୍ୱାସ କରୁଥିଲି, ତୋତେ ମୁଁ ବହୁତ ଭଲ ପାଉଥିଲି, ଆଉ ତାର ପରିଣତି ଆଜି ମୁଁ ଭୋଗୁଛି। ତୋର ଯଦି ଧନୀଘର ପୁଅ ଦରକାର ଥିଲା, ତୋର ଯଦି ସୁନ୍ଦର ଚେହେରା ଦରକାର ଥିଲା, ତୁ ମୋତେ କହିଦେଇଥାନ୍ତୁ କି ମୋ ସାଙ୍ଗରେ ତୁ ଟାଇମ୍ ପାସ୍ କରୁଛୁ, ତୋର ଖୁସି ମେଣ୍ଟଉଛୁ, ସମୟ ପାସ୍ କରୁଛୁ। ମୁଁ ନା ଖୁସିରେ ଖୁସିରେ ତୋ ଖୁସି ପାଇଁ ତୋ ସହ ସମୟ ବାଣ୍ଟିଥାନ୍ତି, ଟାଇମ୍ ଦେଇଥାନ୍ତି, ଆଉ ତୋତେ ଖୁସିରେ ରଖିଥାନ୍ତି। ହେଲେ ତୁ କହି ନ କହି ମିଛରେ ମିଛରେ ମୋ ହୃଦୟ ସହ ଖେଳିଲୁ। ମୁଁ କ'ଣ କାଠର କଣ୍ଢେଇ? ଆରେ ତୋ ଦେହ ଯେମିତି ରକ୍ତର ମାଂସରେ ତିଆରି ନା, ମୁଁ ବି ସେମିତି ରକ୍ତ ମାଂସରେ ତିଆରି। ପ୍ଲିଜ୍, ଆଇ ଲଭ୍ ୟୁ, ଆଇ ମିସ୍ ୟୁ, କମ୍ ବ୍ୟାକ୍, ଫେରି ଆସ।